ଅପରେସନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇରୁ ଫେରିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରିୟ ନେତାଙ୍କୁ ଦେଖିବା ପାଇଁ ପ୍ରଶଂସକମାନଙ୍କର ଲାଗିଥିଲା ପ୍ରବଳ ଭିଡ଼। କର୍ମୀ, ନେତା ଓ ଜନତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ଭରପୁର ସ୍ୱାଗତ ଜଣାଇଥିଲେ ବିଜେଡି ନେତା ଓ କର୍ମୀ। ନବୀନଙ୍କୁ ଟିକେ ଦେଖିବାକୁ ଆଉ ଶୁଭକାମନା ଜଣାଇବାକୁ ଏୟାରପୋର୍ଟରୁ ଆରମ୍ଭ କରି ନବୀନ ନିବାସ ଯାଏଁ ଲାଗିଥିଲା ଶୁଭେଚ୍ଛୁ, ସମର୍ଥକ, ନେତା ଓ କର୍ମୀଙ୍କ ପ୍ରବଳ ଭିଡ଼। ଲାଗୁଥିଲା ଯେମିତି ବିଜେଡି ଏହି ସୁଯୋଗରେ ନିଜର ଶକ୍ତି ପ୍ରଦର୍ଶନ କରୁଛି। ଜୁନ୍ 22 ତାରିଖରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସଫଳତାର ସହ ହୋଇଥିଲା ନବୀନ ପଟ୍ଟନାୟକଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ୍। ନବୀନଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅସ୍ତ୍ରୋପଚାର କରିଥିଲେ। ଗତ 7ରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ। ଆଜି ନବୀନ ବାବୁ ତାଙ୍କର ଯେଉଁ ଅସ୍ତ୍ରୋପଚାର ହେଇଥିଲା ସଫଳ ହେଇଛି ଏବଂ ସେ ଆଜି ସୁସ୍ଥ ହେଇକରି ଫେରୁଛନ୍ତି। ତେଣୁ ତାଙ୍କେ ଫେରିବା ଖବର ପାଇବା ପରେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ସବୁ ଯେଉଁମାନେ ଭଲ ପାଉଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସି ଆଜି ଏଠି ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରିବା। ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟର ସ୍ପନ୍ଦନ, ଯିଏକି ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଖୁସିରେ ଆସିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଓଡ଼ିଶାକୁ ପୁଣି ଥରେ ସେ ଫେରୁଛନ୍ତି, ସୁସ୍ଥ ହେଇକି ଫେରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେ ପୁଣି ଆଜି ଓଡ଼ିଶାରେ ପହଞ୍ଚିବେ। ବିଜୁ ଜନତା ଦଳ ଆହୁରି ସଂଗଠିତ ହେଇ ତାଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବ ଏବଂ ଆଗାମୀ ଭବିଷ୍ୟତରେ ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ। କୋଉଠି ଲୋକପ୍ରିୟତା କମି ନାହିଁ। ଗୋଟାଏ ସ୍ଥିତିରେ ଯାହା ହେଇଛି ସେଇ ବିଷୟରେ ମୁଁ ମୋର ମତ ରଖିସାରିଛି। ମୋର ଆଜି ବି ଲୁଚିବାର ନାହିଁ କି ମୁଁ ସେଇ ମତ ପରିବର୍ତ୍ତନକୁ ବିରୋଧ କରିଥିଲି, ବିରୋଧ କରିକି ମଧ୍ୟ ଗଣମାଧ୍ୟମକୁ ଯାଇଥିଲି। ଏବେ କ'ଣ ଆଭିମୁଖ୍ୟ ନେବେ ଆଗାମୀ ଦିନରେ, ସେଟା ଆମର ସଂସଦୀୟ ଦଳ ମିଟିଂ ହେବ 21 ତାରିଖ ଆଗରୁ, ତାପରେ ନବୀନ ବାବୁ ନିଷ୍ପତ୍ତି ନେବେ। ସୁପ୍ରିମୋ ସବୁ ଜାଣିଛନ୍ତି, ମୋତେ ତାଙ୍କର ଯାହା କହିବାରେ କହିଛନ୍ତି ଏବଂ ମୁଁ ତାଙ୍କର ନିର୍ଦ୍ଦେଶ ମାନିକି ଏବେ ଚାଲିଛି। ନବୀନ ବାବୁଙ୍କୁ ଓଡ଼ିଶା ଫେରିବା ନେଇ ବିଜେଡିର ଶକ୍ତି ପ୍ରଦର୍ଶନ ପ୍ରସଙ୍ଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଶକ୍ତି ପ୍ରଦର୍ଶନରେ କର୍ମୀଙ୍କ ସଂଖ୍ୟା କେତେ? ନବୀନ ବାବୁ ପ୍ରଥମେ ନିଜ ଦଳକୁ ସମ୍ଭାଳନ୍ତୁ। ରାଜ୍ୟସଭା ସଦସ୍ୟମାନେ ଗୋଟିକ ପରେ ଗୋଟିଏ ଦଳ ଛାଡୁଛନ୍ତି। ଲୋକସଭାରେ କେହି ସଦସ୍ୟ ନାହାନ୍ତି। ବିଧାୟକମାନେ ଦଳ ବଦଳ କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ନବୀନ ବାବୁ ପ୍ରଥମେ ଦଳ ରହିବା କଥା ଚିନ୍ତା କରନ୍ତୁ, ବିଶାଳ ଜନସମାବେଶ କଥା ପରେ ଚିନ୍ତା କରିବେ। ଦଳ ରହିଲେ ତ ସମାବେଶ କରିବେ। 2-4 ହଜାର ଲୋକଙ୍କୁ ନେଇ କ'ଣ ବିଶାଳ ସମାବେଶ କୁହାଯିବ କି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ବିଶାଳ ସଂଖ୍ୟା ମାନେ ଲୋକ 5 ଲକ୍ଷ 10 ଲକ୍ଷ ହେଲେ ବିଶାଳ ସଂଖ୍ୟା କିଏ କହିବା? ଏ 2-5 ହଜାର ଲୋକଙ୍କୁ ନେଇକରି ବିଶାଳ ସଂଖ୍ୟା ଯଦି କିଏ ଭାବୁଥାଏ ବୋଲେ ଭୁଲ ଭାବୁଛି। ଆଉ ନବୀନ ବାବୁ ନିଜ ଦଳକୁ ପ୍ରଥମେ ସମ୍ଭାଳନ୍ତୁ। ତାଙ୍କର ତ ରାଜ୍ୟସଭା ଏମ୍ପି ମାନେ ଗୋଟେ ପରେ ଗୋଟେ ରିଜାଇନ୍ ଦେଇଦେଲେ। ତାଙ୍କର ତ ଲୋକସଭାରେ କେହି ଏମ୍ପି ନାହାନ୍ତି। ଏମ୍ଏଲ୍ଏ ମାନେ ଡେଇଁବା ପାଇଁ ଗୋଡ଼ ଉପରକୁ କରିକି ଅଛନ୍ତି। ତ ପାର୍ଟିଟା ରହିଲେ ସିନା ସେ ନବୀନ ବାବୁ କ'ଣ ଶକ୍ତି ପ୍ରଦର୍ଶନ କି କ'ଣ କରିବେ? ପାର୍ଟି ହିଁ ରହିବନି ବୋଲେ ଶକ୍ତି ପ୍ରଦର୍ଶନ କ'ଣ କରିବେ? ତ ସମସ୍ତ ଅନେକ ଲୋକ କଂଗ୍ରେସକୁ ବିଜେପିକୁ ପଳାଇବା ପାଇଁ ଚାହୁଁଛନ୍ତି। ତ ଏଥିରେ କ'ଣ ଲାଭ ହେବ ମୁଁ ଜାଣିନି। ଯଦି ଓଡ଼ିଶା ସାରା ଲୋକ ଆସିକରି ଏତିକି ଲୋକ ହେଉଛନ୍ତି, ତାହେଲେ ସେ ନିଜେ ବୁଝିଯିବାର କଥା ତାଙ୍କର ଲୋକପ୍ରିୟତା କ'ଣ ଅଛି। ତାପରେ ମୁଁ କହିସାରିଛି ୟା ପୂର୍ବରୁ, ତାଙ୍କର ଏମ୍ଏଲ୍ଏ ମାନେ କ'ଣ ଠିକ୍ ଅଛନ୍ତି? ତାଙ୍କର ଏମ୍ପି ମାନେ ପରା ପଳେଇଲେ, 2ଟା ଏମ୍ପି ପଳେଇଲେ ରାଜ୍ୟସଭାର, ଆଉ ପାଇପ୍ ଲାଇନ୍ରେ ଆଉ ଏମ୍ପି ଯାକ ଅଛନ୍ତି। ତ କ'ଣ ସେ ଲୋକପ୍ରିୟତା ଦେଖାଉଛନ୍ତି? ତାଙ୍କ ସମୟ ଗଲାଣି। ଲୋକେ 24 ବର୍ଷରେ ନବୀନ ବାବୁ ଠିକ୍ ଭାବରେ ଚିହ୍ନିଗଲେ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ପାଇଁ ଜୁନ୍ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଥିଲା। ଓଡ଼ିଶାବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସୁସ୍ଥତା କାମନା କରି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।